दीपावली पूर्व कोटी कोटी देशवासी को केंद्र सरकार सबुठ बड़ भेटी। दिवाली देशवासी आसी बड़ खुशी। मागणा राशन को नहीं बड़ घोषणा कर मोदी सरकार। प्रधानमंत्री गरीब कल्याण अन्न योजना आधार में देशवासी बड़ घोषणा कर केंद्र सरकार। देशर प्राय 80 कोटी लोक प्रति मासरे राशन मिलता है। प्रधानमंत्री गरीब कल्याण अन्न योजना अधीन 5 वर्ष मागणा राशन देवा घोषणा कर प्रधानमंत्री नरेंद्र मोदी शनिवार दिन देशर कोटी कोटी लोक दीपावली भेटी देइछन्ति। केंद्र सरकार मागणा राशन योजना प्रधानमंत्री गरीब कल्याण अन्न योजना आ 5 वर्ष वृद्धि करने को घोषणा करछन्ति। ଏହି ଯୋଜନା ଅଧୀନରେ ଦେଶରେ କୋଟି କୋଟି ଗରିବ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଦୀପାବଳିର ଗୋଟିଏ ସପ୍ତାହ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଧୈର୍ଯ୍ୟ ହିତାଧିକାରୀଙ୍କୁ ଚାଉଳ, ଗହମ ଏବଂ ଚିନି ପରି ସବସିଡି ଯୁକ୍ତ ଖାଦ୍ୟ ଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ବ୍ରିକ୍ ଉପକରଣ ବ୍ୟବହାର ଅନ୍ତର୍ଭୁକ୍ତ। ସଠିକ୍ ଏବଂ ନିରପେକ୍ଷ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ୍ କିମ୍ବା ଆଧାର ପ୍ରମାଣୀକରଣ କରନ୍ତି। ଛତିଶଗଡ଼ ଦୁର୍ଗରେ ଏକ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଥିଲେ। ଏହି ସମୟ ମଧ୍ୟରେ ସେ ମାଗଣା ରେସନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ସଭାକୁ ସମ୍ବୋଧନ କରିଥିଲେ ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବିଷୟରେ କହିଛନ୍ତି। ଦେଶରେ 80 କୋଟି ଲୋକଙ୍କୁ ଆଉ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଏଭଳି ନିଷ୍ପତ୍ତି ନେବାକୁ ସାହାଯ୍ୟ କରିଥାଏ ବୋଲି ପିଏମ୍ ମୋଦି କହିଛନ୍ତି। କରୋନା ମହାମାରୀ ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। କରୋନା ମହାମାରୀ ପରେ ଲକଡାଉନ୍ ସମେତ ଅନେକ କଠୋର ପ୍ରତିବନ୍ଧକ ଲଗାଯାଇଥିଲା। ଏ କାରଣରୁ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଥିଲା। ବିଶେଷ କରି ଗରିବ ଲୋକ ଖାଦ୍ୟ ପାନୀୟ ସଙ୍କଟରେ ସମ୍ମୁଖୀନ ହୋଇଥିଲେ। ଏଭଳି ପରିସ୍ଥିତିରେ ପିଏମ୍ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ରେସନ ଯୋଜନା ଆରମ୍ଭ କରିଥିଲେ। କୁହାଯାଏ ଯେ ଦେଶରେ ଏହି ଯୋଜନାକୁ ସୁଯୋଗ ନେଇଛନ୍ତି। 80 କୋଟି ଲୋକ ଏହି ଯୋଜନାରେ ସୁଯୋଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନେ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ପାଆନ୍ତି। ହିତାଧିକାରୀ ଏହି ଶସ୍ୟକୁ ମାଗଣାରେ ପାଆନ୍ତି। କେନ୍ଦ୍ର ସରକାର ପ୍ରଥମେ ଏହାକୁ 2020 ଜୁନ୍ 30ରେ ଆରମ୍ଭ କରିଥିଲେ। ଏହାପରେ ଏହାକୁ ଅନେକ ଥର ବୃଦ୍ଧି କରାଯାଇଛି। ଏହି ଯୋଜନା ଆସନ୍ତା ଡିସେମ୍ବର ମାସରେ ଶେଷ ହୋଇଥିଲା, ଯାହାକୁ କି ପୁଣି ଆଉ 5 ବର୍ଷ ପାଇଁ ବଢ଼ାଇଛନ୍ତି ନରେନ୍ଦ୍ର ମୋଦି ସରକାର। ଏହି ବଡ଼ ନିଷ୍ପତ୍ତି ଫଳରେ ଦେଶର 80 କୋଟି ଲୋକ 2028 ମସିହା ପର୍ଯ୍ୟନ୍ତ ମାଗଣା ରାସନ ଲାଭ ଉଠାଇ ପାରିବେ।